ଜଗାର ରଥ ଗଡ଼ୁ କି ନ ଗଡ଼ୁ ସେ କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ତାଙ୍କ ସଙ୍ଗୀତ ସାଧନାର ରଥ ଆଗକୁ ଆଗକୁ ଗଢ଼ି ଚାଲିଛି। ସ୍କୁଲର ଅନ୍ତାକ୍ଷରୀରୁ ସେହି ସାଧନାର ସୃଷ୍ଟି। କେତେବେଳେ ହାତର ମେହେନ୍ଦିକୁ ନେଇ ତାଙ୍କର ଚର୍ଚ୍ଚା ତ ଆଉ କେତେବେଳେ ତାଙ୍କର କଣ୍ଠର ଜାଦୁକରୀରେ ଦର୍ଶକ ଓ ଶ୍ରୋତା ବିମୋହିତ। ତାଙ୍କର ମନ କାଳିଆ ପ୍ରେମରେ ଯେମିତି ବନ୍ଧା, ତାଙ୍କର ସଙ୍ଗୀତ ପ୍ରତିଭା ମଧ୍ୟ ସେତିକି ବିକଶିତ। ଭଜନଗୁଡ଼ିକର ସ୍ୱର ଯେତିକି ମଧୁର, ଚଳଚ୍ଚିତ୍ର ଗୀତରେ ସ୍ୱର ସେତିକି ଚୁଲବୁଲି ଓ ନିଆରା। ଥ୍ୟାଙ୍କ ୟୁ। ଆମେ ତ କଥା ହେବା, କାର୍ଯ୍ୟକ୍ରମ ବି ଆରମ୍ଭ କରିବା ଗୋଟେ ସୁନ୍ଦର ଗୀତରୁ। ଭଜନ ହେଇଗଲା ଆହୁରି ଭଲ। ନିଶ୍ଚୟ ନିଶ୍ଚୟ, ମୋର ଗୋଟେ ଭଜନ ବହୁତ ମାଇଲେଜ୍ ନେଇଥିଲା, 3 ମିଲିୟନ୍ କ୍ରସ୍ କରିଗଲାଣି। ତମ ରଥ ଗଡ଼ିବନି କି ପ୍ରଭୁ ଏଇ ବରଷ, ତମ ନେତ ଉଡ଼ିବନି କି ପ୍ରଭୁ ଏଇ ବରଷ, ତମ ରଥ ଗଡ଼ିବନି କି ପ୍ରଭୁ ଏଇ ବରଷ, ତମ ନେତ ଉଡ଼ିବନି କି ପ୍ରଭୁ ଏଇ ବରଷ, ତମ ବାମନ ବେଶକୁ ଦେଖି ମୋର ଉଡ଼ିବ ନାରେ ରେ ନାନା, ତମ ବାମନ ବେଶକୁ ଦେଖି ନାରେ ନାରେ ରେ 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 ରେ, ଏଇ ଭାଗ୍ୟ ମୋତେ ମିଳିବ କି ବରଷ, ତମ ରଥ ଗଡ଼ିବନି କି ପ୍ରଭୁ ଏଇ ବରଷ, ଗୀତଟା ତ ସମସ୍ତଙ୍କର ମୋର ମନେ ନଥିଲା ସେଇଟା। ଏଇ ଗୀତଟା ତ ସମସ୍ତଙ୍କର ପ୍ରିୟ ବୋଧେ ଏବେ। ଆଉ ଯେତେବେଳେ କୋଭିଡ ଟାଇମ୍ ଚାଲିଥିଲା, ଆପଣ ଅନେକ ଗୀତ ଗାଇଛନ୍ତି, କିନ୍ତୁ ଏଇ ଗୀତଟା ବହୁତ ମାଇଲେଜ୍ ଦେଇଥିଲା। ଏଇ ଗୀତଟା ଆକ୍ଚୁଆଲି ପପୁଲାର ହେଇଥିଲା, ଏଇ ଗୀତଟା ବହୁତ ଭାଇରାଲ ହେଇଯାଇଥିଲା ସେଇ ଟାଇମ୍ରେ। ରଥ ଗଡ଼ିବ କି ମାନେ ଗଡ଼ିବନି ବୋଲି ଗୋଟେ କନଫ୍ୟୁଜନ୍ ଥିଲା, ତ ସେଇ ସିକ୍ୱେନ୍ସକୁ ନେଇକି ଗୀତଟା ହେଇଥିଲା। ଆଉ ଯଦି ସୋସିଆଲ ମିଡ଼ିଆ କି ୟୁଟ୍ୟୁବ୍ ଦେଖିବା, ଏଇଟା କେବଳ ଓଡ଼ିଶାରେ ନୁହଁ, ପ୍ରବାସୀ ଓଡ଼ିଶାରେ ବି ମାନେ ଯେଉଁମାନେ ଓଡ଼ିଆ ଅଛନ୍ତି ସେମାନେ ବହୁତ ଏଇ ଗୀତରେ ମାନେ ଏତେ ଟିକ୍ଟକ୍ ଏତେ ରିଲ୍ସ ହେଇଛି, ମାନେ ଆପଣ ୟୁଟ୍ୟୁବ୍ ଖୋଲିଲା ମାନେ ଗୀତ ସମସ୍ତେ ଇଭେନ୍ କି ଡିଫରେଣ୍ଟ ଡିଫରେଣ୍ଟ ଚ୍ୟାନେଲ୍ସରେ ବି ଗୀତ ପକେଇ ଦେଇଛନ୍ତି, ବହୁତ ଭାଇରାଲ ହେଇଯାଇଥିଲା ଗୀତଟି, ସମସ୍ତେ ବହୁତ ପସନ୍ଦ କରିଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।